ଆଜ୍ଞା, ନିହାତି ଆମର ଆର ବର୍ଷ କରୋନା ଯୋଗୁଁ ଆମେ ପାଠ ପଢ଼ି ପାରୁନାହୁଁ ଏବଂ ଅନଲାଇନ୍ କ୍ଲାସ୍ ହେଉଛି, ମାତ୍ର ଅନଲାଇନ୍ କ୍ଲାସ୍ରୁ ସବୁ ସୁବିଧା ପାଇପାରୁନାହୁଁ। ତେଣୁ ରାଜ୍ୟ ସରକାର ସ୍କୁଲ ଖୋଲି କିଛି ଅଳ୍ପ ମାତ୍ରାରେ ପିଲାମାନଙ୍କୁ ସ୍କୁଲକୁ ଡାକି କିଛି ଅଳ୍ପ 10-15 ଜଣ ପିଲାକୁ ସ୍କୁଲ ଡାକି ଶ୍ରେଣୀକକ୍ଷରେ କ୍ଲାସ୍ କରିବା ଦରକାର। କାରଣ ଶ୍ରେଣୀକକ୍ଷରେ କ୍ଲାସ୍ ହେଲେ ଆମେ ଯେପରି ପରିମାଣରେ ନିଜର ଡାଉଟ୍ଟାକୁ କ୍ଲିୟର କରିପାରୁ। ଅନଲାଇନ୍ କ୍ଲାସ୍ରେ କରିପାରୁନାହୁଁ, କେତେ ଜଣଙ୍କ ପାଖରେ ସ୍ମାର୍ଟଫୋନ୍ର ମଧ୍ୟ ଉପଲବ୍ଧ ନାହିଁ, ତେଣୁ ସେମାନେ ମଧ୍ୟ ଅନଲାଇନ୍ କ୍ଲାସ୍ କରିପାରୁନାହାନ୍ତି। ଆଉ ସ୍ମାର୍ଟଫୋନ୍ର ଉପଲବ୍ଧ ଥିଲେ ମଧ୍ୟ କେତେ ଜଣମାନଙ୍କର ଗାର୍ଡିଆନ୍ ମଧ୍ୟ ଯାଉଛନ୍ତି ଅନ୍ୟାନ୍ୟ କାର୍ଯ୍ୟାଳୟକୁ ଯାଉଛନ୍ତି, ତେଣୁ ସମସ୍ତଙ୍କର ଅନଲାଇନ୍ କ୍ଲାସ୍ କରିବା ସୁବିଧା ପାଇପାରୁନାହାନ୍ତି। ତେଣୁ ଆର ବର୍ଷ ଆମେ ଶିକ୍ଷାଟାକୁ ଏତେ ସହଜ ଭାବେ ଗ୍ରହଣ କରିପାରିଲେ ନାହିଁ। ପୁଣି ଏ ବର୍ଷ ଯଦି ସେ କରୋନାର ସେକେଣ୍ଡ ଫେଜ୍ଟା ଆସୁଛି, ତେଣୁ କରୋନା ଯଦି ସେକେଣ୍ଡଟା ଆସିବ ତେବେ ଏ ବର୍ଷ ମଧ୍ୟ ଶିକ୍ଷାରେ ମଧ୍ୟ ସେମିତି ଅବହେଳିତ ହୋଇ ଆମେ ପାଠ ପଢ଼ିବା। ତେଣୁ ଆମର ଆଗକୁ ଆମ ଶିକ୍ଷାର ବ୍ୟବସ୍ଥାଟା ଅନ୍ଧାର ହୋଇଯିବ ଏବଂ ଆମେ ଆଗକୁ ଯାହା କରିବାକୁ ଚାହୁଁଥିବୁ ସେଥିପାଇଁ କିଛି ଆମେ ଅସୁବିଧାର ସମ୍ମୁଖୀନ କରିବାକୁ ପଡ଼ିବ।